ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ଆଧୁରି ପ୍ରଥମେ ହେଡ୍‌ଲାଇନ୍ସ ଏସଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗେ ଆତ୍ମାହୁତି ପାଇଁ ଚେତାବନୀ ଦେଲେ ମା ତୁଳସୀ ଘଟଣାକୁ 23 ଦିନ ବିତିଥିଲେ ବି ଆକ୍ସନ ଶୂନ ବିଦ୍ୟାଙ୍କୁ ଗିରଫ ସହ ପଲିଗ୍ରାଫ ଟେଷ୍ଟ ପାଇଁ ସୌମ୍ୟଙ୍କ ପରିବାର ଦାବି ଶ୍ରୀମନ୍ଦିର ଖୋଲିବ ନା ନାହିଁ ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କ ନଜର ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ସେପଟେ ଆଜିଠୁ ଖୋଲିଲା କାକଟପୁର ମଙ୍ଗଳା ବିରଜା ଓ ଭଟ୍ଟାରିକା ମନ୍ଦିର ଅଲମ୍ପିକ୍ସରେ ଭାରତ ପାଇଁ ବଢ଼ିଲା ପଦକର ଆଶା ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ନିରୋଜ ଚୋପ୍ରା କୁସ୍ତି ସେମିଫାଇନାଲରେ ରବି ଦହିହା ଓ ଦୀପକ ପୁନିଆ ସେପଟେ ସେମିଫାଇନାଲରେ ହାରିଲେ ବକ୍ସର ଲଭ୍ଲିନା କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍ ରାଜ୍ୟରେ ପୁଣି 66 ଜୀବନ ନେଲା ଭାଇରସ ଖୋର୍ଦ୍ଧାରୁ ସର୍ବାଧିକ 18 ମୃତ୍ୟୁ ସେପଟେ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ ନିଯୁକ୍ତି ଦୁର୍ନୀତିର କୋଲତାଡ଼ ବିରଞ୍ଚେ ସାହୁଙ୍କ 4 ଦିନିଆ ରିମାଣ୍ଡର ଆଜି ପ୍ରଥମ ଦିନ ସମ୍ପତ୍ତି ଠୁଳ ସହ ଓଏସ୍ଏସ୍ ନିଯୁକ୍ତି ଲିଙ୍କ ନେଇ ତଥ୍ୟ ଆଦାୟ କରିବ ଭିଜିଲାନ୍ସ ପଦରେ ପଡ଼ିଲା ରାଜ୍ୟ ସରକାରଙ୍କ ଆବାସ ସତ ରାଜ୍ୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ 85% ଅଯୋଗ୍ୟ ହିତାଧିକାରୀ ବିଜେପି ସାଂସଦଙ୍କ ପ୍ରଶ୍ନରେ ଲୋକସଭାରେ ଉତ୍ତର ରଖିଲେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ କହିଲେ ଅନିୟମିତତା ଅଭିଯୋଗ ଆସିଲେ କେନ୍ଦ୍ର ପକ୍ଷରୁ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଏବଂ କରୋନା ପରେ ଡେଙ୍ଗୁକୁ ନେଇ ଉଦ୍ବେଗଜନକ ସ୍ଥିତି ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 714କୁ ବୃଦ୍ଧି ଡେଙ୍ଗୁ ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ବୋଲି କହିଲେ ନିର୍ଦ୍ଦେଶକ ଅନ୍ୟପଟେ ଘର ଘର ବୁଲି ବିଏମ୍ସି କରୁଛି ସଚେତନ ସମ୍ପୂର୍ଣ୍ଣ ଖବରକୁ ଏସଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ନ୍ୟାୟ ନ ମିଳିଲେ ମାଙ୍କ ଆତ୍ମାହୁତି ଚେତାବନୀ ପରିବାରକୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆତ୍ମହତ୍ୟା କରିବେ ଗଣମାଧ୍ୟମ ଆଗରେ ଏଭଳି ବୟାନ ରଖିଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର ଏସଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ 23 ଦିନ ବିତିଯାଇଛି କିନ୍ତୁ ଏବେ ବି ପରିବାର ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି ଆଜି ସୌମ୍ୟରଞ୍ଜନଙ୍କ ମାମୁଙ୍କ ପୁଅ ଭାଇ ପ୍ରିୟବ୍ରତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଦାବି କରିବାକୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ସବୁଦିନ ଆମର ତାରି ଚିନ୍ତା ତାରି କଥା ଆମର ଏତେ ଦୁଃଖ କଷ୍ଟରେ ଆମେ ତାକୁ ପାଠ ପଢ଼େଇ ମଣିଷ କରିଥିଲୁ ଗୋଟେ ସରକାରୀ କର୍ମଚାରୀ ହେଇଥିଲା ସରକାରୀ ଲୋକ କେହି ବି ଆସିକି ତା କଥା ବୁଝିଲେନି କି ଆମକୁ କେହି ଟିକେ ସାନ୍ତ୍ୱନା ଦେଲେନି ସବୁଦିନ ଏଇଭଳିଆ ଆମର ଦୁଃଖର ଦିନ ଯାଉଛି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି ସରକାର ଚାକିରି କରିଥିଲା ମାନେ ଯେଉଁ ସେ ତାଙ୍କରି ଉପରେ କିଛି ଚାପ ପଡ଼ୁ ସରକାରୀ ଚାପ ପଡ଼ୁଛି ବୋଧେ ଡିଏମ୍ ପାଇଁ ସେଇଥିପାଇଁ ମୋ ଛୁଆକୁ ନ୍ୟାୟ ମିଳୁନି ଏହାପରେ କାନ୍ଦି କାନ୍ଦି ମରିବା ଅପେକ୍ଷା ନବୀନ ନିବାସରୁ ଯାଇକି ଆତ୍ମହତ୍ୟା କରିବୁ ଆଉ ଆମର କିଛି ଉପାୟ ନାହିଁ ପରବର୍ତ୍ତୀ ଖବରକୁ ପାରିବାରିକ କଳହରୁ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ମେରାଇନ ଥାନା ସାନ ଆର୍ଯ୍ୟପଲ୍ଲୀ ଗାଁରେ ଗାଁର ବି ମୁକାଡୁ ଓ ସ୍ତ୍ରୀ ବି ଆରାମାଙ୍କ ମଧ୍ୟରେ ବଚସା ହେବାରୁ ମହିଳା ଜଣଙ୍କ ବାପ ଘରେ ରହୁଥିଲେ ବି ଆରାମା ଆଜି ସକାଳୁ କାମ କରିବା ପାଇଁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକଡୁ ପତ୍ନୀଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମହିଳାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ପଠାଇଥିଲେ ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି ଖବର ପାଇ ପୁଲିସ ପହଞ୍ଚି ସ୍ୱାମୀଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ବିସ୍ମୟ ପ୍ରଧାନ। ବିସ୍ମୟ, ପୁରା ଘଟଣାକ୍ରମଟି କ'ଣ ରହିଥିଲା ଏବଂ ଯିଏ ଅସୁସ୍ଥ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ, ଯୋଉଭଳି ଭାବେ ଆଜି ସକାଳୁ ଯୋଉ ଆର୍ଜିପଲ୍ଲୀ ଗାଁ ରହିଛି, ଆର୍ଜିପଲ୍ଲୀରେ ଏକ ଅଭାବନୀୟ କଥା ଦେଖିବାକୁ ମିଳିଛି। ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀ ତାଙ୍କ ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ନିଶ୍ଚିତ ଭାବେ ଯୋଉ ପାରିବାରିକ କଳହରେ ଏଭଳି ଘଟଣା ଘଟିବା କୁହାଯାଉଛି। ଯୋଉ ଗ୍ରାମର ରହିଛନ୍ତି ବି ମୁକଡ଼ୁ, ତାଙ୍କ ସ୍ତ୍ରୀ ରହିଛି ବି ଆରମାଙ୍କ ଉପରେ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ବି ଆରମାଙ୍କର ତିନି କୋଟି ଛୋଟ ଛୁଆ ଏଠି ହେଲା ବେଳେ ବର୍ତ୍ତମାନ ସମୟରେ ତାଙ୍କୁ ଛତ୍ରପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲ ନେଇଛି। ବର୍ତ୍ତମାନ ଅବସ୍ଥାଙ୍କର ସ୍ଥିତି ଥିବା ବେଳେ ଶରୀରର ପାଖାପାଖି 40-50% ଭାଗ ଜଳି ଯାଇଥିବା କୁହାଯାଉଛି। ତ ଏହି ଘଟଣା ତଦନ୍ତ କରିବା ପାଇଁ ଯେତେବେଳେ ଆର୍ଜିପଲ୍ଲୀ ମେରେଞ୍ଜ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତାଙ୍କର ଯିଏ ସ୍ୱାମୀ ରହିଥିଲେ ଯିଏ ମୁକଡ଼ଙ୍କୁ ବର୍ତ୍ତମାନ ପଚରାଉଚରା ଜାରି କରିଛନ୍ତି, ଅଟକ ରଖାଯାଇଛି ଯେ କେଉଁ କାରଣ ସେମାନେ ନିଆଁ ଲଗେଇଲେ। ତ ଯାହାକି ଗ୍ରାମବାସୀଙ୍କର କହିବା ଅଭିଯୋଗ ଯେ ଗତକାଲି ରାତିରେ ତାଙ୍କର ପାରିବାରିକ କଳହ ହୋଇଥିଲା, ଯୋଉ ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କୌଣସି କାରଣକୁ ନେଇ, ଆଉ ସେ କାରଣ ଯୋଗୁଁ ଆଜି ବର୍ତ୍ତମାନ ସ୍ୱାମୀ ଯୋଉ ରହିଥିଲା ଗାନ୍ଧୀ ଛକ ନିକଟରେ ରହି ପେଟ୍ରୋଲ ଧରିଥିଲେ, ପେଟ୍ରୋଲ ସାଙ୍ଗରେ ଯୋଉ ପେଟ୍ରୋଲ ଢାଳି ଗ୍ୟାସିଲ ମାରି ନିଆଁ ଲଗେଇଥିଲା ବୋଲି ଅଭିଯୋଗ କରିଛନ୍ତି। ତ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କୋଉଠି କାରଣ ପାଇଁ ସ୍ୱାମୀ ନିଆଁ ଢାଳିଲେ, ନିଆଁ ଲଗେଇଲେ ଛତ୍ରୀଙ୍କ ଉପରେ, ସେ ଘଟଣା ତଦନ୍ତ ପରେ ହିଁ ଜଣାପଡ଼ିବ ମାଧୁରୀ। ଓକେ, କୋଉଠି କୁହାଯାଉଛି ଯେ ପାରିବାରିକ କଳହରୁ ଏ ଘଟଣା ଘଟିଥିବା କୁହାଯାଉଛି ବା ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି? ଯିଏ ରହିଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କିଛି ଅଭିଯୋଗ କରାଯାଇଛି? ନାଇଁ, ନିହାତି ପରିବାର ପୁଣି ସାହି ପଡ଼ିଶାଙ୍କ ଯାହା କହିବା କଥା ଯେ ଯୋଉଭଳି ଭାବେ ଗତକାଲି ରାତିରେ ହିଁ ତାଙ୍କର ପାରିବାରିକ କଳହ ଆରମ୍ଭ ହୋଇଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା, ଆଉ ଝଗଡ଼ା ସକାଳେ କରୁଣପତି ଯେତେବେଳେ ସ୍ୱାମୀ ଘର ଛାଡ଼ି ପଳେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାନ୍ଧୀ ଛକ ନିକଟରେ ରଖିଥିଲେ, ସ୍ତ୍ରୀ ଯେତେବେଳେ ଗାଧେଇବା ପାଇଁ କୌଣସି କାମରେ ଯେତେବେଳେ ବାହାରକୁ ବାହାରିଥିଲେ, ସେତେ ସମୟରେ ସେ ପେଟ୍ରୋଲ ଢାଳି ଦେଇଥିଲେ, ଆଉ ପେଟ୍ରୋଲ ଢାଳି ଡିଏସିଲ ନାଚି ଦେଇଥିଲେ ବୋଲି ସାହି ପଡ଼ିଶା ଅଭିଯୋଗ କରିଛନ୍ତି। ଓକେ, ସାହି ପଡ଼ିଶାଙ୍କ ଅଭିଯୋଗ ଆଧାରରେ ପୁଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ବିସ୍ମୟ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱକୁ ତିର୍ତୋଲର ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହାର ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଜଗତସିଂହପୁର ଆମ ରିପୋର୍ଟର ଯୋଡ଼ି ରହିଛନ୍ତି ଆମ ସହିତ ମାନସ କାନୁନଙ୍କ। ମାନସ, ଯେଉଁ ପ୍ରତିବାଦ କରାଯାଉଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ମୁଖ୍ୟତଃ ସେମାନଙ୍କର ଦାବି କ'ଣ ରହୁଛି? ଦେଖନ୍ତୁ ନିବେଦିତା, ଜଗତସିଂହପୁର ଜିଲ୍ଲାର ଯେଉଁ ଦିବଂଗତ ନେତା ରହିଛନ୍ତି, ପୂର୍ବତନ ମନ୍ତ୍ରୀ ଏବଂ ତିର୍ତ୍ତୋଲର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ନେଇକରି ବିବାଦ ମୁଣ୍ଡ ଟେକିଛି। ଗତ 26 ତାରିଖରେ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଗୋଟେ ଥିଲା ତିର୍ତ୍ତୋଲ ଏବଂ ବିରିଡ଼ି ଏବଂ ଯେଉଁ ରହିଛି ରଘୁନାଥପୁର ଯେଉଁ ଷ୍ଟାଚ୍ୟୁ ପାଇଁ ଯେଉଁ ରହିଥିଲା ବ୍ୟବସ୍ଥା ରହିଥିଲା, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲାବେଳେ ଗତ ଯେଉଁ 26 ତାରିଖ ଦିନ ଷ୍ଟାଚ୍ୟୁର ଉନ୍ମୋଚନ ପାଇଁ ରଘୁନାଥପୁର ବଜାର ଉପରେ ଯେଉଁ ରହିଛି, ଆମେ ଯେଉଁ ଜାଗାରେ ରହିଛୁ, ଗୋଟିଏ ପଟେ ଉତ୍କଳମଣି ଗୋପବନ୍ଧୁଙ୍କର ରହିଛି ଷ୍ଟାଚ୍ୟୁ ଏବଂ ତା ସହିତ ରହିଛି ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁ। ଏହାକୁ ନେଇ ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁ ନିର୍ମାଣକୁ ନେଇକରି ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଉଠାଇଛି କି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ନିକଟରେ ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁ ନ ହେଉ, କାରଣ ଗୋପବନ୍ଧୁଙ୍କ ସହିତ ସ୍ୱର୍ଗତ ବିଷ୍ଣୁ ଦାସ ସମକକ୍ଷ ନିଅନ୍ତୁ। ଏହାକୁ ନେଇକରି ଯେତେବେଳେ ବିବାଦ ମୁଣ୍ଡ ଟେକିଥିଲା, ସେତେବେଳେ ସେଇ ଯେଉଁ ଦିନ 26 ତାରିଖ ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପରେ 7 ଜଣ ମନ୍ତ୍ରୀ ଏବଂ ଗଣ୍ଡାଗଣ୍ଡା ବିଧାୟକ ଆସି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାକୁ ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ କଂଗ୍ରେସ ପକ୍ଷରୁ ତାକୁ ବିରୋଧ କରାଗଲା, ସେତେବେଳେ ଏଇ ଯେଉଁ ଉନ୍ମୋଚନ ହେବାର ଥିଲା ତାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତ 4 ଦିନ ତଳେ ଯେତେବେଳେ ଏହାକୁ ନେଇକି ବିବାଦ ଉଗ୍ର ରୂପ ନେଇଥିଲା, କଂଗ୍ରେସ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ଦେଇଥିଲା ଷ୍ଟାଚ୍ୟୁକୁ ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ଗୋଟିଏ ପଟେ ଯେତେବେଳେ ଏହା ବିବାଦ ଉଗ୍ର ରୂପ ନେଇଛି, ସେତେବେଳେ କିଛି ବିଜେଡ଼ି ମହିଳା ଆସିକି ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁକୁ ହଠାତ୍ ଆସିକି ଅନାବରଣ କରିଥିଲେ ଏବଂ ଏହାପରେ ଯେତେବେଳେ ପୁଣି କମ୍ପ୍ଲେନ୍ ଆରମ୍ଭ ହେଲା ଏବଂ କଂଗ୍ରେସ ବାଲା ରାଜରାସ୍ତାକୁ ଓହ୍ଲାଇଲେ, ସେହି ସମୟରେ ପୁଣି ପ୍ରଶାସନ ପକ୍ଷରୁ ରଘୁନାଥପୁର ବିଡ଼ିଓ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ପୁଣି ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁକୁ ବନ୍ଦ କରି ଦିଆଯାଇଛି ଏବଂ ପୁଣି ଆବରଣ କରିଦିଆଯାଇଛି। ଏହାକୁ ନେଇକରି ପୁଣି ଯେତେବେଳେ ଗତକାଲି ପୁଣି ଏକ ବିବାଦ ମୁଣ୍ଡ ଟେକିଛି, ଯେତେବେଳେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଗୋଟିଏ ଛାତ ତଳେ 2 ଜଣଙ୍କର ପ୍ରତିମୂର୍ତ୍ତି ଥିଲା, ଯାହାକୁ ନେଇକରି ବିବାଦ ହୋଇଛି ପ୍ରଶାସନ ତରଫରୁ, ମଧ୍ୟରେ ଛାତକୁ କାଟି 2 ଭାଗ କରିବା ସହିତ ତା ମଝିରେ କାନ୍ଥ ଉଠାଯାଇଛି, ଏହାକୁ ନେଇକରି ପୁଣି ଏକ ବିବାଦ ହୋଇଛି, ଯାହାକୁ ନେଇକରି ଗତକାଲି ରାତିଠାରୁ ନବନିର୍ମାଣ କୃଷକ ସଂଗଠନ ବା କଂଗ୍ରେସ ଆନ୍ଦୋଳନକୁ ଉଠେଇଛି। ଆମେ ରହିଛୁ ସେଇ ଜାଗାରେ ଯେଉଁଠିକି ଆନ୍ଦୋଳନ କରୁଛନ୍ତି କଂଗ୍ରେସର ଅଛନ୍ତି ବରିଷ୍ଠ କର୍ମକର୍ତ୍ତା, ଅଛନ୍ତି ନବନିର୍ମାଣ କୃଷକ ସଂଗଠନ, ଯିଏକି ଅନଶନରେ ବସିଛନ୍ତି ଦେବୀ ପ୍ରସାଦ ମହାରଣା ମହୋଦୟ, କିଭଳି ଭାବରେ ଏଇ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କ'ଣ ଦାବି ରହିଛି ଆପଣ?
ଆମର ମୁଖ୍ୟ ଦାବି ରହିଛି ଯେ ମାନେ ଚିରସ୍ମରଣୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ପାଖରେ ଯେଉଁ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ଥୁଆ ହେଇଛି, ସେ ପ୍ରତିମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ। କାରଣ ଏହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ଇଏ ହେଉଛି ସମଗ୍ର ଓଡ଼ିଆର ଭାବାବେଗ ପ୍ରତି ପ୍ରଭାବିତ କରୁଛି, ଭାବାବେଗକୁ ପ୍ରଭାବିତ କରୁଛି। ଏବଂ ଯେଉଁ ସମ୍ମାନ ରହିଛି ଗୋପବନ୍ଧୁଙ୍କର ଯେଉଁ ଗାରିମା ରହିଛି, ସେ ଗାରିମା କ୍ଷୁର୍ଣ୍ଣ ହେଉଛି ଏଠି ବିଷ୍ଣୁଦାସଙ୍କର ପ୍ରତିମୂର୍ତ୍ତି ରଖିବା ଦ୍ୱାରା। ସେଥିପାଇଁ ଆମେ ନିବେଦନ କରୁଛୁ ବିଷ୍ଣୁଦାସଙ୍କର ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାପନ କରାଯାଉ। ଆମେ ବିଷ୍ଣୁଦାସଙ୍କ ପ୍ରତିମୂର୍ତ୍ତିକୁ ବିରୋଧ କରୁନାହୁଁ, ତାଙ୍କୁ ଅସମ୍ମାନ ମଧ୍ୟ କରୁନାହୁଁ, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ, ଇଏ ହେଉଛି ଏକମାତ୍ର ଦାବି। କିନ୍ତୁ ବଡ଼ ସନ୍ଦେହଜନକ ସ୍ଥିତି ଠିଆ ହେଇଛି। ଆଜି ପ୍ରଶାସନ ପ୍ରଥମ ଥର ପାଇଁ ପ୍ରଶାସନ ପଇସା ଖର୍ଚ୍ଚ କରିକି ଏଠି ମୂର୍ତ୍ତି ସ୍ଥାପନ କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରିଛି। ଗତକାଲି ରାତିରେ ଯୁଦ୍ଧକାଳୀନ ଭିତ୍ତିରେ ତହସିଲଦାର, BDO, IIC ଏବଂ କନିଷ୍ଠ ଯନ୍ତ୍ରୀ ଏମାନେ ସମସ୍ତଙ୍କର ଉପସ୍ଥିତିରେ ଏଠି କାର୍ଯ୍ୟ ତିଆରି କରାଗଲା। ଏବଂ ଯେଉଁଭଳି ଭାବରେ ବ୍ୟଗ୍ରତା ଦେଖିଲେ ସେମାନେ ଏଠି କାନ୍ଥ ତିଆରି କରିବା ପାଇଁ, ଏଠି ଯେଉଁ ପାଚେରୀ ତିଆରି କରିବା ପାଇଁ, ସେତିକି ବ୍ୟଗ୍ରତା ଆମେ ଅନୁଭବ କରୁନଥିଲୁ। ଗାଁରେ ଯେତେବେଳେ ଢଳେଇ ରାସ୍ତା ହେଉଛି ତାଙ୍କର ବ୍ୟଗ୍ରତା ପ୍ରକାଶ ପାଉନି, ଗରିବ ଲୋକଟିଏ ଭତ୍ତାଟିଏ ପାଇବ ତା ପାଇଁ ବ୍ୟଗ୍ରତା ପ୍ରକାଶ ପାଉନି। କାହିଁକି ଏମାନେ ପ୍ରଶାସନ ବ୍ୟଗ୍ରତା ପ୍ରକାଶ ପାଉଛି, ଇଏ ହେଉଛି ଗୋଟେ ସନ୍ଦେହଯୁକ୍ତ କଥା। ଦ୍ୱିତୀୟ କଥା ହେଉଛି ଜଗତସିଂହପୁର ଜିଲ୍ଲାପାଳ, ଯିଏକି 5 ଦିନ ତଳେ କହିଥିଲେ ଏଠି ମୂର୍ତ୍ତି ସ୍ଥାନାନ୍ତର କରାଯିବ, 5 ଦିନ ପରେ ତାଙ୍କର ମତ ବଦଳିଗଲା, ଭାଷା ବଦଳିଗଲା ଏବଂ ସେ ଏଇଠି ମୂର୍ତ୍ତି ସ୍ଥାପନକୁ ଅଡ଼ି ବସିଲେ ଏବଂ କେବଳ ପାର୍ଟିସନ୍ କରିଦେଲେ, ମାତ୍ର 1.5 ଇଞ୍ଚ ଗ୍ୟାପ୍ କରିକିରି ଏଠି ଯେମିତି ଗୋଟେ ଆଳ ଦେଖେଇକିରି ସେ ପ୍ରତିମୂର୍ତ୍ତି ସ୍ଥାପନ କଲେ। ତେଣୁ ଆମ ଗୋଟେ ପ୍ରଶାସନ ତରଫରୁ ଯାହାକୁ କରାଯାଇଛି, କାଲି ବିରୋଧ କରାଯାଇଛି, ନବନିର୍ମାଣ କୃଷକ ସଂଗଠନରୁ ଧାରଣାରେ ବସିଛନ୍ତି, ଆମ ପାଖରେ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ଆପଣ ବିରୋଧ କରୁଛନ୍ତି? ମୂଳରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ମୂର୍ତ୍ତିକୁ ସ୍ଥାନାନ୍ତର କରିପାରିବା ପାଇଁ, ପୁଣି କାଲି ଯେତେବେଳେ ପ୍ରଶାସନ ପକ୍ଷରୁ ପୁଣି ଗୋଟେ କାନ୍ଥ ଉଠାଯାଇଛି ମଧ୍ୟରେ, ଏହାକୁ କ'ଣ ଦେଖ? ପ୍ରଶାସନ ପକ୍ଷରୁ ଯେଉଁ କାନ୍ଥ ଉଠାଯାଇଛି, ଏ ବଡ଼ ଦୁଃଖର ବିଷୟ। ପ୍ରଥମେ କଂଗ୍ରେସ ଯେତେବେଳେ ଏ ଜିନିଷକୁ ବିରୋଧ କରିଥିଲା, ଏ ସ୍ୱାଭିମାନକୁ ଯେତେବେଳେ କ୍ଷୁଣ୍ଣ କରୁଛି ଏ ଯେଉଁ କାର୍ଯ୍ୟକ୍ରମ ତାଙ୍କର, ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ମାନ ସମ୍ମାନ ଗାରିମାକୁ ଯେତେବେଳେ ଅନ୍ୟ ଜଣେ ବିଧାୟକଙ୍କର ଇଏ ରଖାଯାଇକରି ସେଠି ତାଙ୍କର ମାନ ସମ୍ମାନକୁ କୁଠାରଘାତ କରାଯାଉଛି, ସେହି ସମୟରେ କଂଗ୍ରେସ ମୁଣ୍ଡ ଟେକିଥିଲା। ଆମର ଯିଏ ପ୍ରାର୍ଥୀ ଥିଲେ ହିମାଂଶୁ ମଲ୍ଲିକ, ସେ ସିଧାସଳଖ ଭାବେ ଟ୍ୱିଟ୍ କରିକିରି କହିଥିଲେ ଜିଲ୍ଲାପାଳଙ୍କୁ ଏବଂ SP ମହୋଦୟଙ୍କୁ କହିଥିଲେ। ମୁଁ ମଧ୍ୟ ଜିଲ୍ଲାପାଳ SP ମହୋଦୟଙ୍କୁ ଭେଟିଥିଲି, ମୋ ସାଙ୍ଗରେ ବ୍ଲକ ସଭାପତି ଆଉ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମଧ୍ୟ ଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳ ମଧ୍ୟ କହିଥିଲେ ନିଶ୍ଚିତ ଏହାକୁ ବୁଝିବି ଏବଂ ତାକୁ କାର୍ଯ୍ୟକାରୀ କରେଇବି। ଇଏ SP ମହୋଦୟ ମଧ୍ୟ ସେଇ କଥା କହିଥିଲେ। ଦ୍ୱିତୀୟବାର ମୁଁ ଯାଇକରି 2 ଦିନ ତଳେ ଯାଇକରି SP ମହୋଦୟଙ୍କୁ ଆଗ ଭେଟିଥିଲି। SP ମହୋଦୟ ନିଜେ କହିଲେ ଯେ ନାଇଁ, ସେଠୁ ଉଠିଯିବ, ଅନ୍ୟ ଜାଗାରେ ହେବ, ଏଇଟା ଗୋପବନ୍ଧୁଙ୍କ ଇସ୍ୟୁ, ଏଇଟା କହିକିରି ସେ ମୋତେ କହିଥିଲେ ଏଥିରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବେ ସେଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଜିଲ୍ଲାପାଳଙ୍କ ପାଖକୁ ତାପରେ ଗୋଟାବେଳେ ଜିଲ୍ଲାପାଳ ମଧ୍ୟ ସେଇ କଥା ମୋତେ କହିଲେ, ପଣ୍ଡାବାବୁ ଏ କଥା ମୁଁ ସମସ୍ତଙ୍କୁ ବୁଝେଇବା ଯାଇ ଦେଇଛି, ଆଜି ଧାରଣାକୁ ଓହ୍ଲେଇଛି। ଯେଉଁପରି ଭାବେ ପ୍ରଶାସନ ଆମକୁ ଭରସା ଦେଇଥିଲା, ଯେଉଁପରି ଭାବେ ପ୍ରଶାସନ ଭରସାରେ ଆମେ ଓହରି ଯାଇଥିଲୁ, ଆଜି ଯେଉଁପରି ଭାବେ ଆମକୁ ଆଖିଠାର ମାରି ଆଇନ କି ପୁଣି ଆମେ କହିଥିଲୁ ଆଖିଠାର ମାରି ଏ କାର୍ଯ୍ୟକ୍ରମ କରାଯାଉଛି, ଆଇନ କି ଆଖିଠାର ମାରି ଆମକୁ ବୁଝେଇଲା ଭଳି ଭାଇ ବାଣ୍ଟରା କରିକିରି ପାଚେରି ଠିଆ କରିକିରି କାର୍ଯ୍ୟକ୍ରମ ଗ୍ରହଣ କରି ସନ୍ତୁଷ୍ଟ କରିବାକୁ ଯାଉଛନ୍ତି, ଏଠି କେଉଁ ଭାଇ ବାଣ୍ଟରା କଥା ନୁହଁ, ଏଠି ହେଉଛି ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶା ଗୋପବନ୍ଧୁଙ୍କର ମାନ ଇଜ୍ଜତର କଥା, ଏଠି 4 କୋଟି ଲୋକଙ୍କର ଆତ୍ମସମ୍ମାନର କଥା। ଗୋପବନ୍ଧୁ ଦାସଙ୍କ ତାଙ୍କ ନିକଟରେ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ରହିବା କୋଉଠି ନା କୋଉଠି ଗୋଟେ ନିନ୍ଦନୀୟ ବୋଲି ଆମେ କହିପାରିବା, ଆଉ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। କେବଳ ଏତିକି ଦାବି ରହୁଛି ଯେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ, ରାଜନୈତିକତା କ୍ଷେତ୍ରକୁ ନ ଓହ୍ଲାଇବାକୁ କହୁଛନ୍ତି, ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସାଧାରଣତଃ ଭାବରେ ସେମାନେ ଦାବି ରଖୁଛନ୍ତି। ବହୁତ ଧନ୍ୟବାଦ ଜଣାଇବେ ଜଗତସିଂହପୁର ଆମ ରିପୋର୍ଟର, ଆମ ସହିତ ମାନସ କାରଣଙ୍କ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ, ଓଏସ୍ଏସ୍ ନିଯୁକ୍ତିରେ ଦୁର୍ନୀତି ମାମଲା, ଲାଞ୍ଚ କାରବାର ଓ ଦୁର୍ନୀତି ବିରୋଧରେ ଯାଜପୁରରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ, ଜଣକୁ ଗିରଫ କରି ଅନ୍ୟମାନଙ୍କୁ ଛାଡ଼ିଦେବା ଏବଂ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ରାଲି କରାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଆମ ରିପୋର୍ଟର ପରମେଶ୍ୱର ବେଉରିଆ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଓଏସ୍ଏସ୍ ଲିଙ୍କ ନେଇ ବା ଅନେକ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଆଉ ଯାହାର ପ୍ରତିବାଦ କରୁଛି ବିଜେପି, ବିଜେପି ପକ୍ଷରୁ କ'ଣ ଦାବି ରହୁଛି?
ଦେଖନ୍ତୁ ମାଧୁରୀ, ଆମେ ଯଦି ଦେଖେଇବୁ, ଏ ହେଉଛି ଯାଜପୁରର ଗାନ୍ଧୀ ଛକର ଦୃଶ୍ୟ, ଯେଉଁଠି ଓଏସ୍ଏସ୍ସିରେ ଯେଉଁ ଏକ୍ଜାମ୍ ହେଇଥିଲା, ପରୀକ୍ଷା ହେଇଥିଲା, ତାକୁ ନେଇକି ଯେପରି ଭାବରେ ଗୋଟେ ଦୁର୍ନୀତି, ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଆଉ ଗୋଟେ କଥା ଆମେ ଯଦି କହିବା, ସିଧାସଳଖ ବିରଞ୍ଚିକୁ ଗିରଫ କରିସାରିବା ପରେ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଉଛି। ସେଥିପାଇଁ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଯାଜପୁର ଜିଲ୍ଲାରେ ବଡ଼ ଧରଣର ରାଲି କରାଯିବା ସହିତ ନବୀନ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର କୁଶପୁତ୍ତଳିକା ତାହା କରାଯାଉଛି। ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଦେଖିବେ ଆପଣ, ଆଜି ଏଇ ଯେଉଁ ରାଲି ରହିଛି, କାହିଁକି ରହିଛି, କ'ଣ କାରଣ ରହିଛି? ଏ ରାଲି ରହିଛି ଓଡ଼ିଆ ଯୁବକଙ୍କର, ଗରିବ ଯୁବକଙ୍କର, ଯେଉଁ ହକ୍ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ହେଲା ହକ୍କୁ ମାରି ଆସିଛନ୍ତି। 20 ବର୍ଷ ଭିତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସର୍ଭିସ୍ କମିଶନ୍ ବହୁତ ସାରା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛି, ଯେଉଁଥିରେ କି ସମସ୍ତେ କରପ୍ସନ୍ର ମହାଘନ୍ତାଘର ଚାଲିଛି। ସେଠି ନବୀନ ବାବୁ ତାଙ୍କ କାର୍ଯ୍ୟକାଳ ଭିତରେ କେଉଁ କେଉଁ ମାନଙ୍କୁ ନିଯୁକ୍ତି ଦେଇଛନ୍ତି ପଇସା ନେଇ, ସେମାନଙ୍କ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। ଯେଉଁ କରପ୍ଟ ଅଫିସରମାନେ ଆଜି ପଦାଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ତଦନ୍ତଭୁକ୍ତ କରାଯାଉ। ସେ ଭାରତୀୟ ଯୁବ ମୋର୍ଚ୍ଚାର ଦାବି ଆଜି ଆମେ ରଖିଛୁ, ଉପସ୍ଥାପନ କରୁଛୁ। ଯଦି ଆମେ କହିବା ସିଧାସଳଖ ଭାବରେ ଦୃଶ୍ୟ ଦେଖାଉଛେ, କ'ଣ କେମିତି ରହିଛି ଆଜି ଯୁବ ମୋର୍ଚ୍ଚା ପକ୍ଷରୁ ଯାଜପୁର ଜିଲ୍ଲାରେ ଯେଉଁ ପ୍ରତିବାଦ କରାଯାଉଛି, ଏହାର କାରଣ କ'ଣ ରହିଛି? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି ବିକ୍ରି ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ବିକ୍ଷୋଭ କରୁଛି ଏବଂ ଦାବି କରୁଛି ଏହାର ସିବିଆଇ ତଦନ୍ତ ହେଉ, ଯେଉଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚାକିରିରୁ ବଞ୍ଚିତ କରାଯାଉଛି। ଜଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କର ପିଏଙ୍କ ପାଖରେ ଯଦି ଏତେ ଅଙ୍କର ଅର୍ଥ ଏବଂ ସମ୍ପତ୍ତି, ପାଖାପାଖି 5 କୋଟିର ସମ୍ପତ୍ତି ଯଦି ଜବତ କରାଯାଉଛି, ତେବେ ଏହାର ଚେର 5 ସଚିବ, ତୃତୀୟ ମହଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଲମ୍ବିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦୃଢ଼ ଭାବରେ ଏହାକୁ ବିରୋଧ କରୁଛି, ପ୍ରତିବାଦ କରୁଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି। ଯଦି ଦେଖିବା କେମିତି ରହିଛି ଯେଉଁ ପ୍ରକ୍ରିୟା ରହିଛି, ଯେଉଁ କଥା କୁହାଯାଉଛି ନିଯୁକ୍ତିରେ ଅନେକ ଅଫିସରଙ୍କର ସମ୍ପୃକ୍ତି ଥାଇପାରେ ବୋଲିକି କୁହାଯାଉଛି ଏବଂ ଆପଣମାନେ ସିବିଆଇର ଦାବି କରୁଛନ୍ତି, କ'ଣ କହିବେ? ଦେଖନ୍ତୁ, ଯେଉଁ କଥା, ଯଦି ଗୋଟେ ପିଏ ପାଖରେ ଏତେ ପଇସା ଦୁର୍ନୀତି ହେଇଛି, ତାହେଲେ ତାଙ୍କର ଚେରଟା କେଉଁଠି ଥିବ? ଏଠି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଚେର ଥିବ। ଓକେ, ଚେର କେଉଁ ଯାଏ ଲମ୍ବିଛି? କେବଳ ଯେ ଗୋଟିଏ ଲୋକରେ ସୀମିତ ତ ନଥିବ, କାହିଁକି ନା ଜଣଙ୍କୁ ଗିରଫ କରି ଯେତେବେଳେ ଅନ୍ୟମାନଙ୍କୁ ଛଡ଼ାଯାଉଛି, କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, କେବେ ଭିଜିଲାନ୍ସ ପକ୍ଷରୁ ଯେଉଁ ତଦନ୍ତ କରାଯାଉଛି, କେବେ ତଦନ୍ତ ସରିବ, ଯାହାର ପ୍ରତିବାଦ କରୁଛି ବିଜେପି ପକ୍ଷରୁ, ସବୁଠି ଆମେ ଦେଖୁଛୁ ବିରୋଧର ସ୍ୱର ଉଠୁଛି, କିନ୍ତୁ କେବେ ଏହାର ସମାଧାନ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଥିଲେ ଆମ ରିପୋର୍ଟର ଯାଜପୁର ପରମେଶ୍ୱର ବେହୁରୀ, ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଗକୁ ଜାରି ରହିବ ଖବର ଅଭିଯାନ ସମୟ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। 6 ମାସ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର। କରୋନା କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ପୂର୍ବ ପଟ ଦେଇ ଭକ୍ତମାନେ ପ୍ରବେଶ କରିବେ, ଉତ୍ତର ପଟ ଦ୍ୱାରରେ ପ୍ରସ୍ଥାନ କରିବେ। ସେବାୟତ ସେବକମାନେ ଦକ୍ଷିଣ ପଟ ଦ୍ୱାରରେ ପ୍ରବେଶ କରି ମାଙ୍କ ସମସ୍ତ ପ୍ରକାର ନୀତିକାନ୍ତି ସୁଚାରୁ ରୂପେ କରିବେ। ଭକ୍ତମାନେ କୋଭିଡ କଟକଣା ମଧ୍ୟରେ ରହି ମାସ୍କ, ସାନିଟାଇଜର ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଗର୍ଭଗୃହକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ଅନ୍ୟପଟେ ଭେଡ଼ା ପରିକ୍ରମା ମଧ୍ୟ କରିପାରିବେ ନାହିଁ କୌଣସି ଭକ୍ତ। ଶ୍ରୀମନ୍ଦିର ଖୋଲିବ କି ନାହିଁ, ନିଷ୍ପତ୍ତି ଉପରେ ସାରା ରାଜ୍ୟବାସୀଙ୍କ ନଜର। ଆଜି ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5 ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଥିବା ବୈଠକରେ ଏନେଇ ନିଷ୍ପତ୍ତି ଆସିବ। ଏଥିରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସମେତ ସେବାୟତମାନେ ଯୋଗଦେବେ। କରୋନା ଦ୍ୱିତୀୟ ଲହର ଯୋଗୁଁ ଗତ ଏପ୍ରିଲ 24 ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି। ତେବେ କ'ଣ ସବୁ କଟକଣା ରହିବ, ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ କ'ଣ ଗାଇଡ୍ଲାଇନ୍ ଜାରି କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ମନ୍ଦିର ଖୋଲିଲେ ସେବାୟତଙ୍କଠାରୁ ଆରମ୍ଭ କରି ଛୋଟ ବ୍ୟବସାୟ ଏବଂ ହୋଟେଲ ଶିଳ୍ପ ପୁଣି ଥରେ ଚଳଚଞ୍ଚଳ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ପିପିଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ମାଟିଆପଡ଼ା କେନାଲ ବନ୍ଦ ହୋଇଥିବାରୁ ବର୍ତ୍ତମାନ 400 ପରିବାର ଜଳବନ୍ଦୀ ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ୱପ୍ନା ଜଳେ ରହିଛନ୍ତି। ସ୍ୱପ୍ନା, ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏ ପୁରା ଘଟଣାକ୍ରମଟି କ'ଣ ରହିଥିଲା କୁହନ୍ତୁ ତ। ଦେଖନ୍ତୁ ମାଧୁରୀ, ଯେଉଁ ପିପିଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ରହିଛି, ୱାର୍ଡ ନମ୍ବର 15 ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ ମହିଳାମାନେ ବର୍ତ୍ତମାନ ଅଛନ୍ତି, ଇଏ ହେଉଛି ପାଣି ଭିତରେ ସେମାନେ ରହୁଛନ୍ତି। ଦୀର୍ଘ 4-5 ଦିନ ଭିତରେ, 4-5 ଦିନ ହେଲାଣି ସେମାନେ ପାଣି ଭିତରେ ଏମିତି ରହୁଛନ୍ତି, ଏବଂ ତାରି ଭିତରେ ସେ ପିଲାମାନଙ୍କୁ ଖାଇବା କଥା ହଉ କିମ୍ବା ନିଜ ଘର ଭିତରେ ରହିବା କଥା ହଉ, ସବୁ ଏହାରି ଭିତରେ ହିଁ କରୁଛନ୍ତି। ଇଏ ହେଉଛି କୃତ୍ରିମ ବନ୍ୟାର ଦୃଶ୍ୟ, ଇଏ କେଉଁ ବନ୍ୟା କି ବାତ୍ୟାର ଦୃଶ୍ୟ ନୁହଁ। ଆମେ କହୁଛୁ ଇଏ 15 ୱାର୍ଡ ଗୋବିନ୍ଦପୁର ପଞ୍ଚାୟତ, ଯେଉଁଠି ଆମ ସହିତ ଅନେକ ମହିଳା ଅଛନ୍ତି। ପଚାରିକି ବୁଝିବା ତାଙ୍କଠୁ କେମିତି ଏ କୃତ୍ରିମ ବନ୍ୟା ହେଲା, କେମିତି ରହୁଛନ୍ତି, କ'ଣ କରୁଛନ୍ତି। ମ୍ୟାଡ଼ାମ କ'ଣ କହିବେ ଯେ ବର୍ତ୍ତମାନ ଆପଣ ପାଣି ଘେରରେ ରହୁଛନ୍ତି, 4-5 ଦିନ ହେଲାଣି, କେମିତି ପାଣି ହେଲା ଆପଣଙ୍କୁ, ଏବେ କେମିତି ଚଳୁଛନ୍ତି? ଏବେ ତ ଭାରି ହଇରାଣ ହେଇ ଚଳୁଛୁ, ଆମେ 10-15 ଅଛୁ, କିନ୍ତୁ ଚୁଲି ଫୁଲିରେ ସବୁ ପାଣି ଫାଣି ପଶିଯାଇଛି, ଏଇଆ ଆମେ ଖାଇପାରୁନୁ, କିଛି କରିପାରୁନୁ। ଆଉ ପିଲାଙ୍କୁ ଡେଙ୍ଗୁ ଜ୍ୱର କରୋନା ତ ଆସିଛି, ଏକରେ ଆମେ ପୁଣି କେମିତି କ'ଣ କରିବୁ ମ୍ୟାଡ଼ାମ? ପାଣି ମ୍ୟାଡ଼ାମ କେମିତି ହେଲା, ବର୍ତ୍ତମାନ ବର୍ଷା ନାହିଁ, ବାତ୍ୟା ନାହିଁ, ବନ୍ୟା ନାହିଁ, ପାଣି କେମିତି ହେଲା? ପାଣି ତ ଜଣେ ତ ପୋତି ଦେଲେ, ପୋତି ଦେବାରୁ ଆମେ ହଇରାଣ ହେଉଛୁ, ବନ୍ୟା ହେଇଗଲା, ଆଉ ଆମେ ପୁଣି କ'ଣ କରିବୁ ମ୍ୟାଡ଼ାମ? ମାଧୁରୀ ଯାହା ଶୁଣୁଥିଲେ ଯେ ଉପର ମୁଣ୍ଡରେ ଯେଉଁ କେନାଲ ରହିଛି, ମେଜର ଆଉ ମାଇନର କେନାଲ, ତାକୁ ପୋତି ଦେବା କିମ୍ବା ପର୍ସନାଲ ଜାଗା କହିକି ଯେଉଁ ବଡ଼ ବଡ଼ିଆ ଲୋକମାନେ ବିଭିନ୍ନ ପ୍ରକାର ସେଠି ଘର କରି ବସିଲେଣି, ଯାହାଫଳରେ ବର୍ତ୍ତମାନ ଯେଉଁ ମାନେ ତଳ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ଘରେ ପାଣି ପଶୁଛି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ବର୍ତ୍ତମାନ କରୋନା ସମୟ ଉପରେ ଡେଙ୍ଗୁ 5 ଦିନରୁ ଅଧିକ ଇଏ ହେଉଛି, ଭୟ ରହୁଛି ସ୍ୱପ୍ନା। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ଡେଙ୍ଗୁର ଭୟ ରହିଛି, ଅନ୍ୟପଟେ କେନାଲ ବନ୍ଧ ଯେଉଁ ରହିଛି ସେସବୁକୁ ବନ୍ଦ କରାଯାଉଛି, ଯେଉଁଥିପାଇଁ କି ଏଠାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି? ମାଧୁରୀ, ଯେଉଁଭଳି ଭାବରେ ଆମେ ଲୋକମାନଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ କଥା ଯାଇନାହିଁ, ପ୍ରଶାସନ କୌଣସି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଯାହା କହୁଥିଲେ ଯେ ପ୍ରାଥମିକ ସ୍ତରରେ ଜେଇ ଆଉ SDO ଆସିକି ଘଟଣା ପରିକ୍ରମା ଯେଉଁ ଘଟଣା ଯେଉଁଠି ରହିଛି ସେଠି ଆସି ପରିଦର୍ଶନ କରିଥିଲେ, RI ମଧ୍ୟ ଆସିଥିଲେ, କିନ୍ତୁ ଲୋକମାନଙ୍କ ସହିତ ଯେଉଁ ସିଧାସଳଖ ଆଲୋଚନା କରିବାର କଥା ଉଠୁଛି, ଲୋକମାନଙ୍କର କ'ଣ ଅସୁବିଧା ରହିଛି ତା ବିଷୟରେ ଯେଉଁ ପ୍ରସଙ୍ଗ ଉଠିଛି ତାକୁ ମଧ୍ୟ କୌଣସି ଭାବରେ ଭୃକ୍ଷେପ କରିନଥିବାର ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଆପଣଙ୍କର ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କୁ ଶୁଣେଇବି ସିଧାସଳଖ। ସାର୍ କ'ଣ କହିବେ, କେତେ ଦିନ ହେଲାଣି ପାଣି ବନ୍ଦୀରେ ଆପଣ ରହୁଛନ୍ତି? 5 ଦିନ ହେଲାଣି, ବହୁତ ଅସୁବିଧାରେ ଆମେ ଚଳୁଛୁ, ଖାଇବା ପିଇବା ଭାରି ଅସୁବିଧା, ପିଲା ଛୁଆ ବି ସ୍କୁଲ ଯାଇପାରନ୍ତି, ଆମେ ବହୁତ ସାପ ବେଙ୍ଗ ଘରେ ପଶୁଛନ୍ତି, ଆଉ ଭାରି ଅସୁବିଧା। ପ୍ରଶାସନ ସ୍ତରରୁ କିଏ ଆସିଲେଣି ଆପଣଙ୍କୁ? କେହି ଆସିନାହାନ୍ତି, ବ୍ଲକ ଯାଇଥିଲେ, ବ୍ଲକ ଜଣେଇକି ଆସିଲେ ପାଣି କାଲି କ'ଣ ହଣା ହେଇଛି ବୋଲି ଆମେ ଜାଣୁଛୁ, କମିଛି ଟିକେ ପାଣି, ପିଲା ଛୁଆ ବି ଯାଇପାରୁନାହାନ୍ତି, ଭାରି ଅସୁବିଧା, ପୁଣି ବି ପାଣି ଛାଡ଼ିଯାଇଛନ୍ତି। ଆପଣ ଦେଖୁଥିଲେ ମାଧୁରୀ, ଯେଉଁଭଳି ଭାବରେ ସେମାନେ ନିଜର ଯେଉଁ ଦୁଃଖ ରହିଛି ତାକୁ ପ୍ରକାଶ କରୁଥିଲେ, କେଉଁଭଳି ଭାବରେ ପୁରା ୱାର୍ଡ ନମ୍ବର 15 400 ପରିବାର ଉର୍ଦ୍ଧ, ଇଏ ହେଉଛି ସେଇ ଦୃଶ୍ୟ। ମୁଁ ଆପଣଙ୍କୁ ଯଦି ଆଗକୁ ଆହୁରି ଅବସ୍ଥା ଦେଖିବି ତାହା ଶୋଚନୀୟ, ପୁରା ପରିବାର ପାଣି ଘେରରେ ରହିଛି, ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଛି, ଏବଂ ଯଦି କହିବା ଯେ ଏହାର ଭିତରେ ଆହୁରି 400 ପରିବାର ଅଛନ୍ତି, ଇଏ ହେଉଛି ଗୌଡ଼ ସାହିର ବସ୍ତି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ଏପର୍ଯ୍ୟନ୍ତ ସରକାର ପହଞ୍ଚିନି, ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି, ଯଦିଓ RI ପ୍ରାଥମିକ ସ୍ତରରେ ଆସିଥିଲେ, SDO ଏବଂ ଜେଇ ମଧ୍ୟ ପ୍ରାଥମିକ ସ୍ତରରେ ଆସିଥିଲେ, କିନ୍ତୁ ଲୋକମାନଙ୍କ ସହ ଯେଉଁ ସିଧାସଳଖ ଆଲୋଚନା କରିବାର କଥା ରହିଛି, କାହିଁକି କୃତ୍ରିମ ଯେଉଁ ବନ୍ୟା ରହିଛି ତାହା ସୃଷ୍ଟି ହେଲା ତାକୁ ମଧ୍ୟ ଭୃକ୍ଷେପ କରିନାହାନ୍ତି, ଇଏ ସିଧାସଳଖ ଅଭିଯୋଗ ମାଧୁରୀ ସେମାନେ ଆଣୁଛନ୍ତି। ଓକେ, ଅଭିଯୋଗ ଆଣୁଛନ୍ତି ବା ପ୍ରାଥମିକ ସ୍ତରରେ ସେମାନଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା କାହିଁକି ବୁଝିନାହାନ୍ତି? ସେମାନେ ତ ଲୋକ ପ୍ରତିନିଧି, ଲୋକଙ୍କ ସମସ୍ୟା କଥା ସେମାନେ ବୁଝିବା କଥା, କିନ୍ତୁ କାହିଁକି ଏନେଇ ହସ୍ତକ୍ଷେପ କରୁନାହାନ୍ତି? ଦେଖନ୍ତୁ ମାଧୁରୀ, ଯେଉଁ ପ୍ରଥମ କଥାଟି ହେଲା ଯେଉଁ ଉପର ମୁଣ୍ଡର ପାଣି, ଯଦି କଥା କହିବା ଯେ ଏଠି 2 କେନାଲ ରହିଛି, ଯେଉଁ ମାଟିଆପଡ଼ା କଥା କୁହନ୍ତୁ ବା ଗୋବିନ୍ଦପୁର କଥା କୁହନ୍ତୁ, ଏ ଯେଉଁ 2 କେନାଲ ରହିଛି, ପ୍ରଥମ ମାଟିଆପଡ଼ା କେନାଲରୁ ଯେଉଁ ପାଣି ନିଷ୍କାସନ ହେବା କଥା, ଇଏ 2 ଭାଗରେ ବିଭକ୍ତ ହୋଇକି ଯିବା କଥା, ଅର୍ଥାତ୍ ବଡ଼ କେନାଲରେ 70%+ ଯେତେବେଳେ ପାଣି ନିଷ୍କାସନ ହେବା କଥା, ଏବଂ ଦ୍ୱିତୀୟ ଯେଉଁ କେନାଲ ରହିଛି ତା'ର 30% ନିଷ୍କାସନ ହେବା କଥା। କିନ୍ତୁ କଥା ଆସୁଛି ପ୍ରସଙ୍ଗ, ଯେତେବେଳେ ଆମେ କଥା ହୋଇଥିଲୁ ଗ୍ରାଉଣ୍ଡ ଜିରୋରେ ସେତେବେଳେ କଥା,
ଏଭଳି ସାମ୍ନାକୁ ଆସିଲା କି ଲୋକମାନଙ୍କର ବର୍ତ୍ତମାନ ସେ ଜାଗାରେ ବଡ଼ ବଡ଼ ଅଧିକାରୀ ବଡ଼ ବଡ଼ ପଦସ୍ଥ ଲୋକମାନେ ବର୍ତ୍ତମାନ ଘର କରି ବସିଲେଣି, ବିଭିନ୍ନ ପ୍ରକାର ନିଜସ୍ୱ ଅର୍ଥ ଲଗାଇକି ସେଠି ବିଭିନ୍ନ କାରଖାନା ମଧ୍ୟ କରିବାକୁ ବସିଲେଣି, ଯାହାଫଳରେ ଯେଉଁ ପାଣିଟା ସେଇ କେନାଲ ବନ୍ଧରେ ଯିବା କଥା ତାହା ବର୍ତ୍ତମାନ ଡାଇଭର୍ଟ ହେଇଯାଉଛି, ଯେଉଁଥିପାଇଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 4-5 ଦିନ ବିତିଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀ ସେଠାରେ ନ ପହଞ୍ଚିବା, ଲୋକଙ୍କ ସମସ୍ୟା କଥା ନ ବୁଝିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବରଗଡ଼ ଜିଲ୍ଲା ପଦ୍ମପୁର ଡାକ୍ତରଖାନାରେ କାର୍ଯ୍ୟରତ ଚକ୍ଷୁ ବିଭାଗ ଟେକ୍ନିସିଆନ କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ ରେଡ୍ ଚାଲିଛି। ସେ ପଦ୍ମପୁର ଡାକ୍ତରଖାନାର ଚକ୍ଷୁ ବିଭାଗ ଟେକ୍ନିସିଆନ ଭାବେ କାର୍ଯ୍ୟରତ। ତେବେ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ଏକକାଳୀନ ପଦ୍ମପୁର କଲେଜ ରୋଡ୍ ସ୍ଥିତ ଘର ଏବଂ ତାଙ୍କ ପୈତୃକ ଘରେ ଚଢ଼ାଉ ଜାରି ରଖିଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା ଏବଂ ଜମି ପଟ୍ଟାର ମଧ୍ୟ ଯାଞ୍ଚ ଚାଲିଛି। ସମ୍ବଲପୁର ମହାନଦୀ ଦ୍ୱିତୀୟ ବ୍ରିଜ୍ ତଳୁ ଅଜଣା ଯୁବକଙ୍କ ଶବ ଠାବ ହୋଇଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ, ତେବେ ସେ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିପାରିନାହିଁ। ସମୟ ସରିଛି, ବୁଲେଟିନ୍ କହିଛି, ରଖୁଛି, ନମସ୍କାର।